ହାଇ ଫ୍ରେଣ୍ଡସ୍, ମୁଁ ଆଉ ମୋ ବଡ଼ ଭଉଣୀ ଆଜି ବାହାରି ପଡ଼ିଲୁ ଆମେ ଶନି ମନ୍ଦିର ଯିବା ପାଇଁ। ଆଉ ଆଜି ଯେହେତୁ ଶନିବାର, ନର୍ମାଲ ଶନିବାର ନୁହେଁ ମୁଁ, ଏଇଟା ହେଲା ବୈଶାଖ ମାସର ଶନିବାର। ତ ଯେହେତୁ ନାନୀ ଓଷା କରେ, ତ ସେଥିପାଇଁ ସିଏ ଆଉ ମୁଁ ମିଶିକି ବାହାରିଲୁ ଆମେ ମନ୍ଦିରକୁ ଯିବା ପାଇଁ। ଆଉ ପୁଚୁର ଯେହେତୁ ଆଡ଼ମିସନ୍ ପାଇଁ ନାନୀ ଘରକୁ ଆସିଥିଲା, ତ ନାନୀ ଆମ ଘରେ ରହିଯାଇଥିଲା। ଆଉ ଆଜି ହିଁ ସେ ସକାଳୁ ତା ଘରକୁ ବାହାରିକି ଯାଉଥିଲା। ହେଲେ ମୁଁ କହିଲି କି ନାଇଁ, ଓଷା କରିବା ପାଇଁ ଘରକୁ ଯିବୁ କ'ଣ ପାଇଁ? ତୁ ଚାଲ, ଏଇଠି ଆମର ବଜାର ପାଖରେ ଗୋଟେ ଶନି ମନ୍ଦିର ଅଛି, ଆମେ ସେଇଠି ଯାଇ ଦର୍ଶନ କରିଦେବା ପ୍ରଭୁଙ୍କୁ। ଆଉ ତୋ ବାହାନାରେ ମୁଁ ବି ଟିକେ ଦର୍ଶନ କରିଦେବି, କାହିଁକି ନା ମୋ ଘରେ ତ ମୋତେ ମନା କରିଛନ୍ତି କି ଓଷା କରିବା ପାଇଁ, ଯେହେତୁ ଖରାଦିନ ଓଷା ନା। ତ ସାଙ୍ଗମାନେ, ସେଥିପାଇଁ ନା ମୋ ଘର ଲୋକ ମୋତେ ମନା କରୁଛନ୍ତି। ହେଲେ ଏ ବର୍ଷ ନ କରିପାରିଲେ ନାହିଁ, ଆର ବର୍ଷ ତ ମୁଁ ନିହାତି ଓଷା କରିବି। ଆଉ ମନ୍ଦିର ପାଖରେ ପହଞ୍ଚିକି ଏଠି ଭୋଗ ଜିନିଷ ଯାହା ଯେତିକି ଦରକାର ଆମ ପାଇଁ କିଣିଦେଲି। ଆଉ ଭୋଗ ନେଇକି ମନ୍ଦିରରେ ପହଞ୍ଚିଲା ଭିତରେ ଏଇଠି ନନା ନାନୀକି ଲଗେଇଦେଲେ କାମରେ। ମାନେ ଯେହେତୁ ଦୀପର ଥାଳିଟା ଫୁଲ୍ ହେଇଯାଇଥିଲା, ତ ନନା ଏଇଠି ଦେଇଦେଲେ ନାନୀକୁ କି ନେଇକି ଟିକେ ମା ଟିକେ ଷ୍ଟାଣ୍ଡରେ ଦୀପ ଗୁଡ଼ାକ ସଜେଇ ଦିଅ। ତ ମୁଁ ନାନୀକି କହିଲି, ଦେଖ, ଏଇନୁ ଘରକୁ ବାହାରିଥିଲୁ ନା, ଦେଖ ଏଇଠି ଠାକୁରଙ୍କ କାମରେ। ତ ନାନୀ ଆଣିକି ଦୀପ ଗୁଡ଼ାକ ଷ୍ଟାଣ୍ଡରେ ସବୁ ସଜଉଥିଲା। ଆଉ ମୁଁ ତାକୁ କହିଲି କି ଦେଖେ, କହୁଥିଲୁ କି ଗାଁକୁ ପଳେଇବୁ ବୋଲି, ଗାଁରେ ତ ତୁ ସବୁ ବର୍ଷ କରୁଛୁ, ହେଲେ ମନ୍ଦିରରେ ଏଇ ବର୍ଷ କଲୁ, ଆଉ କେତେ ଶାନ୍ତି ଲାଗୁଛି କହିଲୁ? ଆଉ ତା ଛଡ଼ା ନନା ତତେ ଯେଉଁ କାମଟା ଦେଲେ, ସେ କାମଟା କଲା ପରେ କେତେ ଆତ୍ମା ଶାନ୍ତି ଲାଗେ। ସାଙ୍ଗମାନେ, ମୁଁ ତ ମନ୍ଦିରର ସବୁ କାମ କରିବାକୁ ମୋତେ ଭଲ ଲାଗେ। ଝାଡ଼ୁ ମାରିବାକୁ ଭଲ ଲାଗେ, ମନ୍ଦିର ଧୋଇବାକୁ ଭଲ ଲାଗେ, ମାଳ ଗୁନ୍ଥିବାକୁ ଭଲ ଲାଗେ, ଆଉ ମନ୍ଦିରର ମୋତେ ଯେକୌଣସି କାମ ଭଲ ଲାଗେ। ତ ତାପରେ ନାନୀ କହିଲା କି ହଁ, ମୋତେ ତ ସତରେ ଭଲ ଲାଗିଲା, ଗାଁରେ ତ ମୁଁ ସବୁ ବର୍ଷ କରୁଛି, ଆଉ ଏଇ ପାଳି ପରେ ଆର ପାଳି ଆମେ ଆସିବା, ଏଇଠି ଭୋଗ କରିକି ଯିବା, ପ୍ରଭୁଙ୍କୁ ଦର୍ଶନ କରିକି। ମୁଁ କହିଲି ହଁ, ଆସିପାରିବା। ତ ସେଠି ସବୁତକ ଦୀପ ସଜାଡ଼ିକି ରଖିସାରିଲା ପରେ ଆମେ ଗଲୁ ପୁଣି ମନ୍ଦିର ଭିତରକୁ। ଆଉ ଏଇଠି ପ୍ରଭୁଙ୍କ ପାଖରେ ଧୂପ ଦୀପ ଲଗେଇଦେଲୁ, ତା ସହିତ ଭୋଗ ବି କରିଦେଲୁ। ଆଉ ସେଠି ଭୋଗ କରିସାରିକି ଆମେ ଗଲୁ ସାଇଟ୍ ମନ୍ଦିରକୁ। ମାନେ ବହୁତ ସାରା ମନ୍ଦିର ଥିଲା ଆଉ ସବୁ ଠାକୁର ପୂଜା ପାଉଥିଲେ। ମୋତେ ତ ଯାଇକି ସେଠିକି ପ୍ରଥମ ଥର ବହୁତ ଶାନ୍ତି ଲାଗିଲା। ଆଉ ଆର ବର୍ଷକୁ ଯଦି ମୁଁ ଶନି ଓଷା କଲି, ତ ସବୁ ଶନିବାର ଯିବି, ମାନେ ମାସ ସାରା ଯେତେଟା ଶନିବାର ପଡ଼ିବ ଯିବି। ତ ରାଶି ତେଲରେ ଆଉ ଦୀପ ଲଗେଇ ଦେଇକି ପ୍ରଭୁଙ୍କ ପାଖରେ ଆମେ ଗଲୁ ସାଇଟ୍ ମନ୍ଦିରକୁ। ଆଉ ସେଠି ଘିଅ ଦୀପ ଲଗେଇଦେଲୁ ଚାରିପଟେ। ଆଉ ସେଇଠି ହନୁମାନ ମନ୍ଦିର ଥିଲା, ତା ସହିତ ଶିବ ଠାକୁର ବି ଥିଲେ। ମାନେ ଶିବଲିଙ୍ଗ ଦେଖିଦେଲେ ତ ମୋ ମନ ପୁରା ଖୁସି। ସାଙ୍ଗମାନେ, ପ୍ରଭୁଙ୍କ ପ୍ରତି ମୋର ଏତେ ଭଲ ପାଇବା, ଏତେ ଭଲ ପାଇବା ଆଉ ଏତେ ଭକ୍ତି ମୋ ମନରେ, ଆଉ କୁହନ୍ତୁ ନାହିଁ। ମୁଁ ତ ବହୁତ ବଡ଼ ଭକ୍ତ ପ୍ରଭୁ ଶିବ ଶଙ୍କରଙ୍କର। ତ ସେଠି ଦର୍ଶନ କରିକି ଆଉ ଦୁଇ ଭଉଣୀ ଯାକ ବାହାରକୁ ଆସିକି ଦେଖିଲା ବେଳକୁ ପାଦ ପୁରା ତତି ଯାଉଛି, ମାନେ ପ୍ରବଳ ଖରା। ଯେହେତୁ ଆମେ 8:30 9ଟା ବେଳକୁ ଯାଇଥିଲୁ, ଆଉ ମନ୍ଦିରରେ ନନା ଥିବେ ନଥିବେ, ପୂଜା ହେଉଛି ନ ହେଉଛି ଭାବିକି ଆମେ ଯାଇଥିଲୁ ବହୁତ ଲେଟ୍ରେ, ତ ସେଥିପାଇଁ ଖରା ପୁରା ପ୍ରବଳ ଜୋରରେ ହେଉଥିଲା। ଆଉ ସେ ମନ୍ଦିରର ପୂଜାରୀ ନନା ଆମକୁ ରଖଉଥିଲେ କି ଝିଅ, ଆଉ ଟିକେ ରହିଯାଅ, ପ୍ରସାଦ ପାଇକି ଯିବ, ଆଉ 2ଟା ବେଳୁ ଆମର ପ୍ରସାଦ ପାଇବେ ସମସ୍ତେ। ତ ଯେହେତୁ ଛୁଆମାନଙ୍କୁ ଛାଡ଼ିକି ଯାଇଥିଲୁ, ମାନେ ପୁଚୁ ଆଉ ମୋ ପୁଅ ଦୁଇ ଜଣକୁ, ତ ସେଥିପାଇଁ ନାନୀ କହିଲା କି ନାଇଁ, ଚାଲ ପଳେଇବା, ଛୁଆମାନେ ଅଛନ୍ତି। ଆଉ ତା ଛଡ଼ା ଧାନର ଫଳ କୁଆଡ଼େ ଶନିବାର ଓଷାରେ ଖାଆନ୍ତିନି, ମାନେ ଧାନ ଚାଉଳରେ ତିଆରି ହେଇଥିବା କିଛି ବି ଖାଇବା ଜିନିଷ ଖାଆନ୍ତିନି। ମୁଁ ତ ଜାଣିନି, ନାନୀ କହିଲା। ତ ମୁଁ ସେଥିପାଇଁ କହିଲି କି ଠିକ୍ ଅଛି, ମୁଁ ଅପେକ୍ଷା କରିଦେବି ସିନା ପ୍ରସାଦ ଖାଇବା ପାଇଁ, ହେଲେ ତୁ ତ ଖାଇବୁନି ନା, ମୋତେ ଭଲ ଲାଗିବନି। ତ ସେଥିପାଇଁ ଆମେ ସେଠୁ ପଳେଇ ଆସିଲୁ। ଆଉ ଏଠି ଆସିକି ଘରେ ପହଞ୍ଚି ସାରିଲା ପରେ ନାନୀର ତ ସବୁବେଳେ ଲୋଭ କୋଲ୍ଡ ଡ୍ରିଙ୍କସ୍ ପିଇବାରେ, ତ ତା ପାଇଁ ଏଠି ଗୋଟେ ମଗେଇଦେଲି। ଆଉ ତା ସହିତ ପୁଅ ଟିକେ ପଣା ବି ତା ପାଇଁ ବନେଇ ଦେଇଥିଲା ଗୁଦୁଲୁ, ତ ସେ ସବୁ ନାନୀ ପିଇଲା। ଆଉ ତା ସହିତ ଏଇଠି ମୁଁ ବନେଇଦେଲି ତା ପାଇଁ ଟିକେ ଜୁସ୍, ଫଳ ଜୁସ୍। ଆଉ ତାପରେ ଏଇଠି ବନେଇଦେଲି ତା ପାଇଁ ଆଳୁ ଭଜା ସହିତ ପରଟା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।